ନମସ୍କାର ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ କାରଣ ଏହି କଥା ଆପଣମାନଙ୍କର ଜୀବନକୁ ବଦଳାଇ ଦେଇପାରେ। ପ୍ରିୟ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଏମିତି ଏକ ବିଷୟ ଉପରେ ଯାହା ମଣିଷର ଜୀବନକୁ ଶାନ୍ତ କରିପାରେ ଆଉ ଏହି ଜୀବନକୁ ଧ୍ୱଂସ ମଧ୍ୟ କରିପାରେ। ସେହି ବିଷୟଟି ହେଉଛି ସନ୍ଦେହ ଅଗ୍ନି ସମାନ। ହଁ, ସନ୍ଦେହ ଏକ ଛୋଟ ଚିଙ୍ଗାରି ଭଳି। ପ୍ରଥମେ ଏହା ମନରେ ଛୋଟ ଭାବ ଜନ୍ମ ନେଇଥାଏ, କିନ୍ତୁ ଯଦି ଏହାକୁ ନିୟନ୍ତ୍ରଣ କରାଯାଏ ନାହିଁ, ସେହି ଛୋଟ ଚିଙ୍ଗାରି ହୋଇଯାଏ ଭୟଙ୍କର ଅଗ୍ନି, ଯାହା ସମ୍ପର୍କକୁ ଜଳାଇ ଦିଏ, ଭରସାକୁ ଖାର କରିଦିଏ ଏବଂ ମଣିଷର ଶାନ୍ତିକୁ ଧ୍ୱଂସ କରିଦିଏ। ହଁ ବନ୍ଧୁମାନେ, ଗରୁଡ଼ ପୁରାଣରେ କୁହାଯାଇଛି, ପ୍ରବଚନ ହେଉ କି ଶିକ୍ଷା, ମଝିରେ ଛାଡ଼ିଦେଲେ ପାପର ଶ୍ରେଣୀରେ ଆସେ। ତ ଆପଣମାନଙ୍କୁ ନିବେଦନ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନଚେତ୍ ଏବେ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ, କାରଣ ଅଧା ଜ୍ଞାନ କୌଣସି କାମର ନୁହେଁ। ହଁ ବନ୍ଧୁମାନେ, ଚାଣକ୍ୟ କହିଲେ, ଯେଉଁଠାରେ ସନ୍ଦେହ ପ୍ରବେଶ କରେ ସେହିଠାରେ ଶାନ୍ତି ବିଦାୟ ନେଇଥାଏ। ଚାଣକ୍ୟ କହନ୍ତି, ଯଦି ତୁମେ ଶତ୍ରୁକୁ ଘରେ ନେବାକୁ ଚାହୁଁନାହଁ, ତେବେ ସନ୍ଦେହକୁ ମନରେ ଜାଗା ଦିଅ ନାହିଁ। ସନ୍ଦେହ ଏକ ଅଦୃଶ୍ୟ ବିଷ। ଏହା ଶରୀରକୁ ନୁହେଁ, ମନକୁ ନଷ୍ଟ କରିଦିଏ। ଭାଇ ଓ ଭଉଣୀମାନେ, ଚିନ୍ତା କରନ୍ତୁ, କେତେ ସମ୍ପର୍କ ସନ୍ଦେହ ଦ୍ୱାରା ଭାଙ୍ଗି ଯାଇଛି। କେତେ ମିତ୍ରତା ସନ୍ଦେହର ଅଗ୍ନିରେ ଜଳି ଯାଇଛି। କେତେ ଦାମ୍ପତ୍ୟ ସନ୍ଦେହ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି। ସନ୍ଦେହ ହେଉଛି ଏକ ଦିମକ ପୋକ ପରି। ବାହାରୁ ସବୁ ଠିକ୍ ଦେଖାଯାଏ, କିନ୍ତୁ ଭିତରେ ସମ୍ପର୍କ ଖୋଲଖାଲ ହୋଇଯାଏ। ମିତ୍ରତାର ଅଗ୍ନି। ଗାଁରେ ଦୁଇଜଣ ମିତ୍ର ଥିଲେ, ରମେଶ ଓ ସୁରେଶ। ଦୁଇଜଣ ଛୋଟବେଳୁ ଏକ ସାଙ୍ଗରେ ଥିଲେ। ଏକ ଦିନ ସେହି ରମେଶକୁ କହିଲେ, ସୁରେଶ ତୋ ପଛରେ ତୋର ନିନ୍ଦା କରୁଛି। ରମେଶ ଯାଞ୍ଚ କଲେନି। ସେ ମନରେ ସନ୍ଦେହ ରଖିଲେ। ଦିନକ୍ରମେ ସେ ସୁରେଶଙ୍କ ଠାରୁ ଦୂରେଇ ରହିଗଲେ। ମନରେ ଅଗ୍ନି ଜଳୁଥିଲା। ଏକ ଦିନ ସତ ପ୍ରକାଶ ପାଇଲା। ସେହି କଥା ମିଥ୍ୟା ସାବିତ ହେଲା। କିନ୍ତୁ ଯେ ମିତ୍ରତା ଜଳିଗଲା, ସେଥିରେ ପୁଣି ଫୁଲ ଫୁଟେ ନାହିଁ। ଏଠାରେ ଭୁଲ କିଏ କଲା? ସୁରେଶ ନୁହେଁ, ରମେଶ ନୁହେଁ, ଭୁଲ କଲା ସନ୍ଦେହ। ହଁ ବନ୍ଧୁମାନେ, ସନ୍ଦେହ କାହିଁକି ଜନ୍ମ ନେଇଛି? ଚାଣକ୍ୟ କହନ୍ତି, ସନ୍ଦେହ ଜନ୍ମ ନେଇଛି ଯେଉଁଠାରେ ଭରସା କମ୍, ବିଶ୍ୱାସ କମ୍, ଅଧିକ ଚିନ୍ତା ଏବଂ ଅନ୍ୟଙ୍କ କଥାରେ ଅଧିକ ଭରସା। ଯଦି ତୁମେ ନିଜକୁ ଭରସା କର, ତେବେ ତୁମେ ଅନ୍ୟଙ୍କୁ ମଧ୍ୟ ଭରସା କରିପାରିବ। ହଁ ବନ୍ଧୁମାନେ, ଦମ୍ପତିର ଭାଙ୍ଗିଲା ଘର। ସନ୍ଦେହରେ ଜଣେ ଦମ୍ପତି ଥିଲେ। ସ୍ୱାମୀ ଅଫିସରେ କାମ କରୁଥିଲେ। ଦିନକର କଥା, ସ୍ତ୍ରୀ ତାଙ୍କ ମୋବାଇଲରେ ଅଜଣା ନମ୍ବର ଦେଖିଲେ। ସେ କିଛି
ପଚାରିଲେନି। ସେ ସନ୍ଦେହ କଲେ। ମନରେ ଅଗ୍ନି ଜଳିଲା। କଥାବାର୍ତ୍ତା ବନ୍ଦ ହେଲା। ଭଲ ପାଇବା ଶୁଖିଗଲା। ଶେଷରେ ଜଣାପଡ଼ିଲା ସେ ନମ୍ବରଟି ଅଫିସର କାର୍ଯ୍ୟ ସମ୍ପର୍କରେ ଥିଲା, କିନ୍ତୁ ଘର ଭାଙ୍ଗି ଯାଇଥିଲା। ଏହି ପ୍ରଶ୍ନ ଯଦି ସେଇଦିନ ସେ ପଚାରିଥାନ୍ତି, ଯଦି ସେଇ ଦିନ ସେ ଭରସା କରିଥାନ୍ତି, ଘର ରକ୍ଷା ପାଇଯାଇଥାନ୍ତା। ହଁ ବନ୍ଧୁମାନେ, ବୁଝିଲ ତ? ଚାଣକ୍ୟ କହନ୍ତି, ସନ୍ଦେହ ବ୍ୟକ୍ତି କେବେ ଶାନ୍ତି ପାଏ ନାହିଁ। ଚାଣକ୍ୟ କହନ୍ତି, ସନ୍ଦେହୀ ବ୍ୟକ୍ତି କେବେ ଶାନ୍ତି ପାଏ ନାହିଁ। ସନ୍ଦେହୀ ଲୋକ ସବୁଠି ଶତ୍ରୁ ଦେଖେ, ସବୁଠି ଧୋକା ଦେଖେ, ସବୁଠି ଭୟ ଦେଖେ। ଏମିତି ଲୋକ କେବେ ସଫଳ ହୋଇପାରନ୍ତି ନାହିଁ। ସନ୍ଦେହର ଫଳ। ସମ୍ପର୍କ ଭାଙ୍ଗେ, ମନର ଶାନ୍ତି ହଜିଯାଏ, ନିଷ୍ପତ୍ତି ଭୁଲ ହୋଇଯାଏ, ଆତ୍ମବିଶ୍ୱାସ ଧ୍ୱଂସ ହୋଇଯାଏ। ସନ୍ଦେହ ହେଉଛି ଆତ୍ମବିଶ୍ୱାସର ଶତ୍ରୁ। ସାବଧାନ। ଚାଣକ୍ୟ ନୀତି ଅନୁସାରେ ପ୍ରଥମେ ସତ ଯାଞ୍ଚ କରନ୍ତୁ, ସିଧାସଳଖ କଥାବାର୍ତ୍ତା କରନ୍ତୁ, ମନରେ କଳ୍ପନା କରନ୍ତୁ ନାହିଁ, ନିଜକୁ ଶକ୍ତିଶାଳୀ କରନ୍ତୁ। ପ୍ରିୟ ବନ୍ଧୁମାନେ, ସନ୍ଦେହ ଯଦି ଅଗ୍ନି, ତେବେ ଭରସା ହେଉଛି ଜଳ। ଅଗ୍ନି ଯଦି ଜଳାଏ, ଜଳ ଶାନ୍ତ କରେ। ଆଜି ନିଷ୍ପତ୍ତି ନିଅ, ତୁମେ ଅଗ୍ନିକୁ ବାଛିବ ନା ଶାନ୍ତିକୁ? ଚାଣକ୍ୟ କହନ୍ତି, ଯେଉଁ ମଣିଷ ନିଜ ମନକୁ ଜିତିପାରେ, ସେହି ସମସ୍ତ ସଂସାରକୁ ଜିତିପାରେ। ସନ୍ଦେହକୁ ଜିତ, ଭରସାକୁ ଜୀବନରେ ଆଣ ଏବଂ ଜୀବନକୁ ଶାନ୍ତିମୟ କର। ହଁ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖିଯାଆନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର ବନ୍ଧୁମାନେ।